ବର୍ତ୍ତମାନ ପରିସ୍ଥିତିରେ ବିକାଶ ନାମରେ ବହୁ ସ୍ଥାନରେ ବ୍ୟାପକ ଗଛ କଟା କରାଯାଉଛି। ତେବେ ପରିବେଶ ସନ୍ତୁଳନ ପାଇଁ ଯେଉଁଭଳି ଭାବରେ ବୃକ୍ଷରୋପଣ ବା ବନୀକରଣ କରାଯିବା କଥା ସେଭଳି ଭାବେ ହୋଇପାରୁନାହିଁ, ଯାହାଫଳରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ବୃଦ୍ଧି ପାଇବା ସହିତ ଗ୍ଲୋବାଲ୍ ୱାର୍ମିଂ ଏକ ପ୍ରମୁଖ ସମସ୍ୟା ହୋଇ ଛିଡ଼ା ହୋଇଛି। ଏଭଳି ପରିସ୍ଥିତିରେ ମୁକାବିଲା ପାଇଁ ତଥା ଗ୍ଲୋବାଲ୍ ୱାର୍ମିଂ ଉପରେ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ବନ ବିଭାଗ ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ସମ୍ବଲପୁର ଲଞ୍ଜା ପତୁରିଆ ପାହାଡ଼ ଉପରେ ବନ ବିଭାଗ ପକ୍ଷରୁ ଲଗାଯାଇଛି ବିଭିନ୍ନ ପ୍ରକାରର ଚାରା। ଜେଭୋ ବିଶ୍ୱନାଥ ନୀଳାନଭରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ବନୀକରଣ ଚାଲିଥିବା ବେଳେ ଏଥିରେ ଜିଏମ୍ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ବନ ବିଭାଗକୁ ସହାୟତା କରୁଛି। ଜେଭୋଙ୍କ ସୂଚନା ଅନୁସାରେ କିଳା ସମାର ଏହି ପତୁରିଆ ପାହାଡ଼ ଉପରେ ଗୋଟିଏ ବି ଗଛ ନଥିବା ବେଳେ ଏଠାରେ ଶୁଷ୍କ ମାଟି ରହିଛି। ତେବେ ଏହା ପାଖରେ ହୀରାକୁଦ ନଦୀ ବନ୍ଧ ଥିବାରୁ ଏହି ଅଞ୍ଚଳର ବାୟୁମଣ୍ଡଳରେ ଆର୍ଦ୍ରତା ରହିଛି। ସମ୍ବଲପୁର ଡିଭିଜନରେ ଆମେ ଯେଉଁ ଜିଆଇଏସ୍ ଲ୍ୟାବ୍ରେ ଆନାଲିସିସ୍ କରିଥିଲୁ, ପାଖାପାଖି 600 hectares ଏମିତି ଜାଗା ଅଛି ଯେଉଁଟି ଆମର ନର୍ମାଲ ପ୍ଲାଣ୍ଟେସନ୍ ହେଇପାରିବନି। ତ ଆମେ ଯେଉଁ ସାଇଟ୍କୁ ଦେଖିଲା ପରେ ଆମେ ଜାଣିଲୁ କି ଏଇଟା ପୁରା ରକି ହିଲ୍ ଅଛି, ଭେରି ସାଲୋ ସଏଲ୍ ଅଛି, ପ୍ଲାଣ୍ଟେସନ୍ ନର୍ମାଲ ପ୍ଲାଣ୍ଟେସନ୍ ଇଜ୍ ନଟ୍ ପସିବଲ। ତ ସେଥିରେ ଆମେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ 1 hectare ଏରିଆ ରିସର୍ଚ୍ଚ ପାଇଁ ନେଇଛୁ ଏକ୍ସପେରିମେଣ୍ଟାଲ ବେସିସ୍ରେ। ସେଥିରେ 11 ଡିଫରେଣ୍ଟ ସ୍ପିସିସ୍ ଆମେ ଟ୍ରାଏ କରୁଛୁ, ଆଉ 3 କ୍ୟାଟେଗୋରି ଅଛି। ଗୋଟେ ହେଉଛି କମ୍ପ୍ଲିଟଲି ଅନ୍ ଦ ରକ୍ସ, ଆଉ ସେକେଣ୍ଡ କ୍ୟାଟେଗୋରି ହେଲା ଅନ୍ ଦ କ୍ରେଭାଇସିସ୍, ଆଣ୍ଡ ଥାର୍ଡ କ୍ୟାଟେଗୋରି ହେଲା ସାଲୋ ସଏଲ୍ ଯେଉଁଠି ରହୁଛି। ମୁଁ ପ୍ରଥମେ ବନ ବିଭାଗର ଯେନ୍ ପଦାଧିକାରୀମାନେ ଏ ପ୍ରକାର ପଦକ୍ଷେପ ନେଇଛନ୍ତି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ବନ ବିଭାଗ ପଥୁରିଆ ଜାଗାରେ ଗଛ ଲଗାଇକିରି ତା'ର ଯେଉଁ ସୂର୍ଯ୍ୟକିରଣର ତାପକୁ ଏକ ତ ଖରାଦିନେ ଲୋକ ରୁଦ୍ରତାପରୁ ରକ୍ଷା ପାଇବେ, ଦ୍ୱିତୀୟ ଯେଉଁ ପ୍ରଦୂଷଣ ହେଉଛି ଏଇ ଗଛ ଲାଗିବା ଦ୍ୱାରା ପ୍ରଦୂଷଣ ମୁକ୍ତ ବି ହେବ, ଏବଂ ସାରା ଓଡ଼ିଶାରେ ବନ ବିଭାଗ ଏ ପ୍ରକାର ପଦକ୍ଷେପ ନେଲେ ଆହୁରି ଭଲ। ଯଦି ଆଗକୁ ଏପରି ଭାବେ ପଥୁରିଆ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ବନୀକରଣ କରାଯାଏ ତାହେଲେ ପରିବେଶ ସୁରକ୍ଷା ସଙ୍ଗେ ସଙ୍ଗେ ଗ୍ରୀଷ୍ମ ଦାୟରୁ ଲୋକେ ରକ୍ଷା ପାଇବେ ବୋଲି କୁହାଯାଇଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।